ଆସିଗଲି ଖୁସି। ମୁଁ ଗୋଟେ ନୂଆ ଗପ ଆଣିଛି। ତା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବ, ଭଲ ଲାଗିଲେ ଲାଇକ୍ କରିବ। ଏବେ ଗପ ଶୁଣ। ରାମ ବାବୁଙ୍କର ଦୁଇଟି ବିଲେଇ ଥିଲେ। ଗୋଟେ ବିଲେଇ ପଡ଼ୋଶୀ ଘରୁ ଗୋଟେ ପିଠା ନେଇ ଆସିଲା। ଆର ବିଲେଇଟା କହିଲା ମତେ ଭୋକ ଲାଗୁଛି ହେଲା। ସେଠୁ ଛିଣ୍ଡେଇଦେଲା, ସେ ଗୋଟେ ବଡ ସାନ ହେଇଗଲା। ସାନଟା ଆର ବିଲେଇକି ଦେଇଦେଲା ହେଲା। ବଡଟା ସିଏ ଖାଇଲା। ତାପରେ ଗଛରେ ବସିଥିଲେ। ମୁଁ କହିଲି ସିଏ ଛୋଟ ଛୋଟି ହେଲେ। ଗଛରେ ଗୋଟିଏ ମାଙ୍କଡ଼ ଥିଲା। ସେ ଭାରି ଚାଲାକ। ସେ ଦେଖୁଥିଲା ହେଲା। ତାପରେ ମାଙ୍କଡ ତଳକୁ ଓହ୍ଲେଇ ଆସି କହିଲା, ତମେ ଏମିତି କଣ ପାଇଁ କଳି ହଉଛ? ତାପରେ ଆର ବିଲେଇଟା କହିଲା, ଛୋଟ ବିଲେଇଟା କହିଲା, ସିଏ ମତେ ସାନଟା ଦେଇ ଦଉଛି, ମୁଁ ବଡଟା ଖାଇବି। ସେର ମାଙ୍କଡ ଛିଣ୍ଡେଇ ଦେଲା, ଖାଇଦେଲା। ସିଏ ଏତୁର ବିଲେ ଖାଇଲା, ଏତୁର ପୁଳା ଖାଇଲା, ଏତୁର ଖାଉ ଖାଉ ସରିଗଲା। ତାପରେ ମାଙ୍କଡ ମନ ଖୁସିରେ ଗଛକୁ ଡେଇଁକି ପଳେଇଲା। ତାପରେ ବିଲେଇ କଳି ମାଡ଼ ହେଲେ। ମରିଗଲା, ଫୁଲ ଗଛଟି ମରିଗଲା।